ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଅନଲାଇନ୍ କ୍ଲାସ୍ରେ ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶର ଦ୍ୱିତୀୟ ପାଠ ଆଲୋଚନା କରୁଛେ ପିଲେ। ପ୍ରଥମ ପାଠ ଆଲୋଚନା ସରିଛି ଏବଂ ନିଶ୍ଚିତ ରୂପେ ତୁମେ ଦେଖିଥିବ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରାହେଇଛି। ଯଦି ଦେଖିନ ଉପରେ ଦେଖାଯାଉଥିବା ଆଇ ବଟନକୁ କ୍ଲିକ୍ କରି ମଧ୍ୟ ଲିଙ୍କ ପାଇଯିବ, ସେଥିରୁ ଦେଖିବ। ନହେଲେ ଡେସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆହେଇଛି ଦଶମ ଶ୍ରେଣୀ ପିଲା ତୁମମାନଙ୍କ ପାଇଁ, ସେଠି ମଧ୍ୟ ଜଏନ୍ କରିପାରିବ। ଓକେ, ଆଜିର ଏହି ପାର୍ଟ ଟୁରେ ଆମେ ସମ୍ବଳର ପ୍ରକାର ଭେଦ ବିଷୟରେ ଜାଣିବା। ଆଗରୁ ସମ୍ବଳ କାହାକୁ କହନ୍ତି ଏବଂ ସମ୍ବଳର ବିଶେଷତ୍ୱ କ'ଣ କ'ଣ ରହିଛି ଆମେ ପିଲେ ପ୍ରଥମ ପାର୍ଟରେ ଜାଣିଛେ। ଓକେ, ତାହେଲେ ଆଜି ସମ୍ବଳର ପ୍ରକାର ଭେଦ ଜାଣିବା। ତେଣୁ ସମ୍ବଳର ପ୍ରକାର ଭେଦ ଅନୁସାରେ ପ୍ରଥମେ ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ତେଣୁ ଯଦି ଆମେ ଦେଖିବା ପ୍ରକୃତି ଅନୁସାରେ ପ୍ରଥମେ ଯେଉଁ ସମ୍ବଳ ଅଛି ତାକୁ ପ୍ରାକୃତିକ ସମ୍ବଳ ବୋଲି କହନ୍ତି। ତାହେଲେ ପ୍ରାକୃତିକ ସମ୍ବଳ କ'ଣ? ଯେଉଁଟା ପ୍ରକୃତିଦତ୍ତ ବା ଯେଉଁଠି ଯେଉଁ ସମ୍ବଳ ପ୍ରକୃତିରୁ ଆସିଛି, ମନୁଷ୍ୟ ତାକୁ ତିଆରି କରିନି ନିଜର ବୁଦ୍ଧିବଳ ଖର୍ଚ୍ଚ କରିକି, ତାହେଲେ ୟାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ହଁ, ତେଣୁ ଉଦାହରଣ ସ୍ୱରୂପ କିଏ ହେଇପାରିବ? ଭୂମି ଆମେ ତିଆରି କରିନେ, ଭଗବାନ ଦେଇଛନ୍ତି। ମୃତ୍ତିକା ହେଇଗଲା, ଅରଣ୍ୟ ହେଇଗଲା, ବନ୍ୟ ହେଇଗଲା, ପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି, ଏସବୁ ଜିନିଷ ଆମକୁ ପ୍ରକୃତିଦତ୍ତ। ତେଣୁ ଏପରି ସମ୍ବଳକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ଦ୍ୱିତୀୟ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା ସାଂସ୍କୃତିକ ସମ୍ବଳ। ନେକ୍ସଟ କ'ଣ? ସାଂସ୍କୃତିକ ସମ୍ବଳ କ'ଣ ନା, ମଣିଷର ସଭ୍ୟତାର ବିକାଶ ଘଟିଲା, ମନୁଷ୍ୟ ପରିବେଶରେ ମିଳୁଥିବା ବିଭିନ୍ନ ପଦାର୍ଥକୁ ୟୁଜ୍ କରି, ମନୁଷ୍ୟ ନିଜର ଦକ୍ଷତାକୁ ୟୁଜ୍ କରି, ନିଜର କାରିଗରୀ ଜ୍ଞାନ କୌଶଳକୁ ୟୁଜ୍ କରିକି ବିଭିନ୍ନ ପ୍ରକାର ସମ୍ବଳକୁ ସେ କ'ଣ କଲା, ଯେଉଁ ସବୁ ସମ୍ବଳ ଅଛି, ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳ ଯେଉଁ ସବୁ ଏଇନା ଆମେ ପଢ଼ିଲେ, ଯେଉଁ ସବୁ ପ୍ରାକୃତିକ ସମ୍ବଳ ଅଛି ତାକୁ କ'ଣ କଲା, ମନୁଷ୍ୟ ତା'ର ଦକ୍ଷତା ବଳରେ, ନିଜର ଟେକ୍ନୋଲୋଜି ବଳରେ, ନିଜର କୌଶଳ ବଳରେ ସେ ସମ୍ବଳକୁ କ'ଣ କଲା, ରୂପାନ୍ତରିତ କଲା ଏବଂ ତାକୁ ବିଭିନ୍ନ ଉପଯୋଗୀ ସମ୍ବଳରେ କନଭର୍ଟ କଲା ଏବଂ ବିଭିନ୍ନ ଉପାୟରେ ତାକୁ ବ୍ୟବହାର କଲା। ଏପରି ଏବଂ ନିଜ ସଭ୍ୟତାର ମଧ୍ୟ ବିକାଶ ଘଟେଇଲା। ଏପରି ସମ୍ବଳକୁ ଆମେ ସାଂସ୍କୃତିକ ସମ୍ବଳ, ଲେଟ୍ ତୁମର ଶିକ୍ଷାନୁଷ୍ଠାନ ହେଇଗଲା, ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ ହେଇଗଲା, ଶିଳ୍ପ କଳକାରଖାନା ହେଇଗଲା, ଗମନାଗମନ ହେଇଗଲା, ସ୍ୱାସ୍ଥ୍ୟ ହେଇଗଲା, ବାଣିଜ୍ୟ ହେଇଗଲା, ହଁ, ସାମାଜିକ ଓ ରାଜନୈତିକ ଅନୁଷ୍ଠାନ ହେଇଗଲା, ଏସବୁ ଜିନିଷ ଆମର ସାଂସ୍କୃତିକ ସମ୍ବଳରେ ଯିବ, ବୁଝିପାରିଲ? ତାହେଲେ ପ୍ରକୃତି ଅନୁସାରେ ଆମେ ସମ୍ବଳକୁ ଦୁଇ ଭାଗରେ ବ୍ୟକ୍ତ କଲେ। ଏକ ନମ୍ବରରେ ଆମେ କ'ଣ କହିଲେ, ଫାଷ୍ଟ ହେଲା ପ୍ରାକୃତିକ ସମ୍ବଳ, ଉଦାହରଣ ସ୍ୱରୂପ ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଏସବୁକୁ ପ୍ରାକୃତିକ ସମ୍ବଳ ବୋଲି କୁ। ସାଂସ୍କୃତିକ ସମ୍ବଳରେ କିଏ ଯିବ ନା, ସାଂସ୍କୃତିକ ଅର୍ଥନୈତିକ ବିଭିନ୍ନ ପ୍ରକାର ଅନୁଷ୍ଠାନ ହେଇଗଲା, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାଜନୈତିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ଏସବୁ ଯିବ ଆମର କେଉଁଥିରେ ପିଲେ, ସାଂସ୍କୃତିକ ସମ୍ବଳରେ। ତାପରେ ତିନି ନମ୍ବରରେ ଆସିଲା ଆମେ କ'ଣ ପଢ଼ୁଛେ, ପ୍ରକୃତି ଅନୁସାରେ ସମ୍ବଳର ପ୍ରକାରଭେଦ ପ୍ରକୃତି ଅନୁସାରେ। ତୃତୀୟ ହେଇଗଲା ଆମର ମାନବ ସମ୍ବଳ, କ'ଣ ହେଇଗଲା ପିଲେ, ଆମର ମାନବ ସମ୍ବଳ। ହଁ ପିଲେ, ଆମେ ଜାଣିଛୁ ମନୁଷ୍ୟ ଏକ ବହୁତ ବଡ଼ ସମ୍ବଳ, ମନୁଷ୍ୟ ବିନା ବହୁତ ସାରା ପ୍ରାକୃତିକ ପଦାର୍ଥ ଏପରି ରହିଛି ତାହା ଆମ ଉପଯୋଗୀରେ ବା ବ୍ୟବହାରରେ ଲାଗିପାରିବନି, ଆମର ସଭ୍ୟତାର ବିକାଶ ହିଁ ଘଟିପାରିବ ନାହିଁ। ତେଣୁ ଆମେ ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ଏକ ବିଶିଷ୍ଟ ସମ୍ବଳ ଭାବରେ ବିବେଚନା କରୁଛେ, କାହିଁକି ମନୁଷ୍ୟ ନିଜର ଦକ୍ଷତା ବଳରେ ଯେକୌଣସି ଏକ ସାଧାରଣ ପଦାର୍ଥକୁ ମଧ୍ୟ ଏକ ଉପାଦାୟ ପଦାର୍ଥ ଓ ମୂଲ୍ୟବାନ ପଦାର୍ଥରେ ପରିଣତ କରିପାରେ। ଉଦାହରଣ ସ୍ୱରୂପ ତୁଳା, କଟନ୍, ଏହା ଏତେ ୟୁଜ୍ଫୁଲ୍ ନଥିଲା, କିନ୍ତୁ ମନୁଷ୍ୟ ତା ଦକ୍ଷତା ବଳରେ ସେଥିରୁ ସୂତା ବାହାର କଲା, ସୂତାର ପୋଷାକ କେତେ ଉପାଦାୟ ସମ୍ବଳରେ ପରିଣତ ହେଲା। ତେଣୁ ମାନବକୁ ଆମେ ଏକ ଉଚ୍ଚକୋଟୀର ସମ୍ବଳ ରୂପେ ବିବେଚନା କରିପାରିବା। ତେଣୁ ନିଜେ ମାନବ ବା ମନୁଷ୍ୟ ଓ ତା ଚତୁଃପାର୍ଶ୍ୱରେ ଯେଉଁ ଜିନିଷ ରହିଛି, ତା'ର ପରିବେଶ ଏବଂ ସେଥିରୁ ମିଳୁଥିବା ବିଭିନ୍ନ ଜିନିଷ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ସଂଗଠନ, ଶିଳ୍ପ, କଳକାରଖାନା, ଯେତେ ସବୁ ସଂଗଠନ ରହିଲା, ଏସବୁର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ହଁ, ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି, ହଁ, ମାନବ ସମ୍ବଳର ଉଦାହରଣ, ବୁଝିପାରିଲ?
ତେଣୁ ମାନବ ସମ୍ବଳରେ କିଛି ଡାଉଟ୍ ହେବନି ମୁଁ ଭାବୁଛି। ମାନବ ସମ୍ବଳ ଆମେ ନିଜେ ମାନବ ମନୁଷ୍ୟ ମଧ୍ୟ ଏକ ସମ୍ବଳ ରୂପେ ବିବେଚନା କରାଯାଏ, ଇଏ ହେଲା ମାନବ ସମ୍ବଳ। ଓକେ, ତାହେଲେ ଆମେ ପ୍ରକୃତି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କଲେ, ତିନି ଭାଗରେ, ପ୍ରାକୃତିକ, ସାଂସ୍କୃତିକ ଏବଂ ମାନବ ସମ୍ବଳ। ତାପରେ ଆମେ ଉତ୍ପତ୍ତି ଅନୁସାରେ ସମ୍ବଳ ଯେଉଁ ଅନୁସାରେ ଉତ୍ପତ୍ତି ହେଇଛି ସେ ଅନୁସାରେ ଆମେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ଫାଷ୍ଟ ଆସିଲା ଜୈବ ସମ୍ବଳ। ପିଲେ ଜୈବ ମାନେ ଜୀବ, ଯାହାର ଜୀବନ ଅଛି, ଏପରି ହଁ ସମ୍ବଳ ଯାହାର ଜୀବନ ଅଛି ମନୁଷ୍ୟ। ମାନବ ସମ୍ବଳ ମଧ୍ୟ ଅଇନା ଯେଉଁ ଆମେ ପଢ଼ିଲେ ମାନବ ସମ୍ବଳ, ସେ କ'ଣ ଜୈବ ସମ୍ବଳରେ ଜୀବନି? ହଁ ନିଶ୍ଚିନ୍ତ, କାରଣ ମାନବ ଏକ ସମ୍ବଳ ଅଟେ ଏବଂ ତା'ର ଜୀବନ ଅଛି। ବିଭିନ୍ନ ପ୍ରକାର ପ୍ରାଣୀ ହେଇଗଲେ, ବିଭିନ୍ନ ପ୍ରକାର ଉପାଦାୟ ଗଛ ହେଇଗଲେ, ଶାଗୁଆନ ଗଛ ହେଇଗଲା କି ଯେକୌଣସି ଗଛ ହେଇଗଲା, ସବୁ ଗଛ ତ ଆମର ଉପାଦାୟ। ହଁ, ବିଭିନ୍ନ ପ୍ରକାର ଅଣୁଜୀବ, ଆମେ ଅଷ୍ଟମରେ ପଢ଼ିଥିଲେ ଅଣୁଜୀବର ଉପକାରିତା ଏବଂ ଅପକାରିତା। ବହୁତ ସାରା ଅଣୁଜୀବ ଅଛନ୍ତି ଯେ ଟୀକା ପ୍ରସ୍ତୁତିରେ ସାହାଯ୍ୟ କରେ, ହଁ ଦହି ପ୍ରସ୍ତୁତ କରିବାରେ ଲାକ୍ଟୋବାସିଲସ୍ ନାମକ ବୀଜାଣୁ ସାହାଯ୍ୟ କରେ, ଏମିତି ବହୁତ ସାରା ଆମେ ଅଷ୍ଟମରେ ପଢ଼ିଥିଲେ। ବିଭିନ୍ନ ପ୍ରକାର ପଶୁପକ୍ଷୀ, ମାଛ, ଏସବୁ ଜିନିଷ ହେଉଛି ଏକ ଉପାଦାୟ ସମ୍ବଳ, ଏହାର ଆର୍ଥିକ ମୂଲ୍ୟ ରହିଛି, ତେଣୁ ଏହାର ଜୀବନ ଥିବା ଯୋଗୁଁ ଏ ସମ୍ବଳକୁ ଆମେ ଜୈବ ସମ୍ବଳରେ ବିଭକ୍ତ କରିଛୁ। ତାପରେ ଆସିବ ଅଜୈବ ସମ୍ବଳ। ଓକେ, ବହୁତ ସାରା ସମ୍ବଳ ଅଛି ଆମର, ବହୁତ ବଡ଼ ବଡ଼ କାମରେ ଲାଗେ କିନ୍ତୁ ସେମାନଙ୍କର ଜୀବନ ନାହିଁ, ଯଥା ଭୂମି ହେଇଗଲା, ଶିଳା ହେଇଗଲା, ଜଳ ହେଇଗଲା, ମୃତ୍ତିକା ହେଇଗଲା, ଖଣିଜ ପଦାର୍ଥ ହେଲା, ଏସବୁର ଜୀବନ ନାହିଁ କିନ୍ତୁ ସେ ବହୁତ ଉପାଦାୟ ସମ୍ବଳ ଅଟେ ଆମ ଉପର। ତେଣୁ ଆମେ ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବ୍ୟକ୍ତ କରିପାରିବା, ଗୋଟେ ଜୈବ ଏବଂ ଆଉ ଗୋଟେ ଅଜୈବ। ତାପରେ ଗରେ ଆମେ ବ୍ୟବହାର ଓ ସୁଲଭତା ଅନୁସାରେ ଆମେ ଯେଉଁ ସମ୍ବଳକୁ ବ୍ୟବହାର କରୁଛେ, ହଁ ଏବଂ ତା'ର ଆଭିଲିଟି, ତା'ର କେଉଁ ଅନୁସାରେ ସେ ଆମକୁ ମିଳୁଛି, କେଉଁ ହିସାବରେ ଆମକୁ ମିଳୁଛି, ଏହା ଅନୁସାରେ ଆମେ ବିଭିନ୍ନ ଉପାୟରେ ସମ୍ବଳକୁ ବିଭକ୍ତ କରିପାରିବା। ଫାଷ୍ଟ ଅସରନ୍ତି ବା ଅକ୍ଷୟ ସମ୍ବଳ, ଜାଣିପାରୁଥିବ ଯେଉଁ ସମ୍ବଳ ସରିବନି, ଅସରନ୍ତି, ହଁ ଯେତେ ବ୍ୟବହାର କଲେ ମଧ୍ୟ ତାକୁ ଖୁବ୍ ଶୀଘ୍ର ଆମେ ନୂଆ ତିଆରି କରିପାରିବା। ଦିନବେଳା ସୌରଶକ୍ତି, ସୂର୍ଯ୍ୟ ଉଦୟ ହେଲେ ଆମେ ସୋଲାର ପ୍ୟାନେଲ ଲଗାଇଲୁ, ସେଥିରୁ ଆମେ ବିଦ୍ୟୁତ ନିର୍ଗତ କଲୁ, ଆମ ଇନଭର୍ଟର ସାହାଯ୍ୟରେ ଫ୍ୟାନ୍ ବଲ୍ ଜଳାଇଲୁ, ରାତି ସାରା ମଧ୍ୟ ଜଳିଲା, ପୁଣି ସକାଳେ ସୂର୍ଯ୍ୟ ଉଦୟ ହେଲେ, ପୁଣି ସୌରଶକ୍ତି ଆସିଲା, ପୁଣି ୟୁଜ୍ ହେଲା, ତେଣୁ ସରିବ ନାହିଁ। ସେହିପରି ଆଜିକାଲି ବହୁତ ସାରା ବଡ଼ ବଡ଼ ଦେଶ, ଅଗ୍ରଣୀ ଦେଶ ରହୁଛି, ଯେମିତି ନେଦରଲ୍ୟାଣ୍ଡ, ଫିନଲ୍ୟାଣ୍ଡ, ଏସବୁ ଏବେ ଆମର ଆମ ଦେଶରେ ମଧ୍ୟ କିଛି ଜାଗାରେ ମଧ୍ୟ ବାୟୁକୁ ବ୍ୟବହାର କରିକି ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ତେଣୁ ଏହା ମଧ୍ୟ ଆମେ କହିପାରିବା ଅସରନ୍ତି ବା ଅକ୍ଷୟ ସମ୍ବଳ। ଓକେ, ତାପରେ ଆସିବ ସରନ୍ତି ବା ସୀମିତ ସମ୍ବଳ। ସରନ୍ତି ବା ସୀମିତ ଏପରି ସମ୍ବଳ ଯାହା ଆମର କାମରେ ତ ଲାଗେ କିନ୍ତୁ ତାକୁ ଯଦି ଆମେ ଭଲ ସତର୍କତା ସହିତ ବ୍ୟବହାର ନ କରିବା, ମିତବ୍ୟୟତା ଅବଲମ୍ବନ ନ କରିବା, ତାହେଲେ ଶୀଘ୍ର ସରିଯିବ। ତେଣୁ ଏପରି ସମ୍ବଳକୁ ଆମେ କ୍ଷୟଶୀଳ ସମ୍ବଳ କହିବା, ଯେମିତି ଆମର ପେଟ୍ରୋଲିୟମ୍ ହେଇଗଲା, ଆମର କୋଇଲା ହେଇଗଲା, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ହେଇଗଲା, ଏସବୁକୁ ଯଦି ଆମେ ସଠିକ୍ ରୂପେ ସଚେତନ ହେଇକି ବ୍ୟବହାର ନ କରିବା, ଆମ ପରପିଢ଼ି ପାଇଁ ଏହା ରହିବ ନାହିଁ, ପୃଥିବୀ ମଧ୍ୟ ରହିବ ନାହିଁ। ତେଣୁ ଇଏ ଗଲା ଆମର ଚତୁର୍ଥ ଅନୁସାରେ। ତେଣୁ ଆମେ ଏକରେ କ'ଣ ପଢ଼ିଲେ, ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ, ପ୍ରାକୃତିକ, ସାଂସ୍କୃତିକ, ମାନବ। ଦୁଇ ନମ୍ବରରେ କ'ଣ ପଢ଼ିଲେ, ଉତ୍ପତ୍ତି ଅନୁସାରେ ଜୈବ ଏବଂ ଅଜୈବ। ଏବଂ ତିନି ନମ୍ବରରେ କ'ଣ ପଢ଼ିଲେ, ବ୍ୟବହାର ଓ ସୁଲଭତା ଅନୁସାରେ ଅସରନ୍ତି ଏବଂ ସରନ୍ତି। ତାପରେ ଚାରି ନମ୍ବରରେ ପରିମାଣ ଅନୁସାରେ, ଏପରି ସମ୍ବଳ ଯାହା ଅପୂରଣୀୟ, ଯାହା ସରିଗଲେ ତାହା ପୁନର୍ବାର ତିଆରି ହେଇପାରିବ ନାହିଁ, ଆମେ ତାକୁ ସରନ୍ତି ମଧ୍ୟ କହିପାରିବା, ଅପୂରଣୀୟ। ଯେଉଁ ସମ୍ବଳକୁ ମନୁଷ୍ୟ ବ୍ୟବହାର କରିଦେଲା ପରେ ଏହା ସମ୍ପୂର୍ଣ୍ଣ ଶେଷ ହୋଇଯିବ, ପୁନର୍ବାର ଏହା ତିଆରି ହେଇପାରିବନି, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ, ନିୟୁତ ନିୟୁତ ବର୍ଷ ଲାଗିବ, ଏପରି ସମ୍ବଳକୁ ଆମେ ଅପୂରଣୀୟ ସମ୍ବଳ ବୋଲି କହିବା। ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ତାପରେ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ, ଅର୍ଥାତ୍ ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲେ ମଧ୍ୟ ସାଙ୍ଗେ ସାଙ୍ଗେ ପୂରଣୀୟ ହେଇପାରିବ, ତାକୁ ଆମେ ଅସରନ୍ତି ସମ୍ବଳ ମଧ୍ୟ କହିପାରିବା ଗୋଟେ ଉପାୟରେ। ହଁ, ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି, ଏସବୁ ହେଲା ପୂରଣୀୟ ସମ୍ବଳ। ସରିଗଲା ପରେ ମଧ୍ୟ ଆମେ ତାକୁ ପୂରଣ କରିପାରିବା, ପୂରଣୀୟ, ଯାହାକୁ ଆମେ ଅବିରାମ, ବିନା ରୋକ,
ଯେତେ ଚଲେଇବ ଚଲା ପୁଣି ହେଇଯିବ। ଓକେ, ତେଣୁ ଏହି ପ୍ରକାର ଆମେ ଚାରିଟା କ୍ୟାଟେଗୋରିରେ ସମ୍ବଳକୁ ବିଭାଗୀକରଣ କଲୁ ଏବଂ ପଢ଼ିଲୁ। ତାପରେ ଆମର ଭରଣ ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି, ବଣ୍ଟନ ଓ ବିତରଣ ଅନୁସାରେ, ବିକାଶ ସ୍ତର ଅନୁସାରେ, ମାଲିକାନା ଅନୁସାରେ ଆଦି ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ୟାକୁ ପଢ଼ିବା ପାଇଁ ଆଉ ଗୋଟେ ପାର୍ଟ ଆମେ କରିବା। ଆଇ ହୋପ୍ ସମସ୍ତେ ଆମ ନୂତନ ପାର୍ଟ ପାଇଁ ୱେଟ୍ କରିବ, ଉପରେ ଆଇ ବଟନ୍କୁ କ୍ଲିକ୍ କରିବ, ଏ ବିଷୟର ସବୁ ପାର୍ଟକୁ ସଜାଇ ଦିଆଯିବ। ସେଠି ମଧ୍ୟ ତୁମେ ଯାଇକି ପୁରା ଭିଡ଼ିଓ କମ୍ପ୍ଲିଟ୍ ଦେଖିପାରିବ। ଚେଷ୍ଟା କରିବ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ, ଲାଇକ୍ ନିଶ୍ଚିନ୍ତ କରିବ ଯଦି ଭଲ ଲାଗିବ। ଧନ୍ୟବାଦ ସମସ୍ତଙ୍କୁ, ଥ୍ୟାଙ୍କ ୟୁ।